हेलो गाइस क्या बोला तूने? ମୁଁ କାର୍ତ୍ତିକ ୱେଲକମ୍ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ବାହାରିଲୁ କେଉଁଝରର ଗୋଟେ ହିଷ୍ଟ୍ରି କହିଲେ ଅତ୍ୟୁକ୍ତି ହବନି, ଗୋନାସିକା ଯୋଉଠି ବୈତରଣୀ ନଦୀ ସୃଷ୍ଟି। ଆଉ ମୁଁ ଆଉ ମୋର ସାଙ୍ଗ ବାହାରିଲୁ। ଚାଲନ୍ତୁ ଦେଖିବା। ଆମେ ଦୁଇ ସାଙ୍ଗ କିଛି ଖାଇ ନଥିଲୁ, ଫାଇନାଲି ଗୋଟେ ଟିଫିନ୍ ଷ୍ଟଲ୍ ପାଇଲୁ ଆଉ ପେଟ ଭରି ଖାଇଦେଇକି ଆମେ ପୁଣି ବାହାରି ଗଲୁ। ବାଟରେ ଯାଉଥିଲା ବେଳେ ଦୁଇ ସାଙ୍ଗ ଆମେ କଥା ହେଇ ଯାଉଥିଲୁ। ମୋ ସାଙ୍ଗ ମୋତେ କହୁଥାଏ, ଭାଇ ଗୋଟେ ବହୁତ ମାନେ ଆଶ୍ଚର୍ଯ୍ୟଜନକ କଥା କି ବର୍ଷକ 12 ମାସ ସେ ଆମେ ଯେଉଁ ଜାଗାକୁ ଯାଉଛନ୍ତି ସେ ଗାଈ ନାକରୁ ବର୍ଷକ 12 ମାସ ଯାକ ପାଣି ବାହାରେ। ମୋତେ ଲାଗିଲା ବହୁତ ଆଶ୍ଚର୍ଯ୍ୟ, ୟାର ଏଇଟା କେମିତି ସମ୍ଭବ। ତ ଆଉ ଆମେ କିଛି ଡେରି ନ କଲୁ, ମୋ ମନ ଭିତରେ ବହୁତ ଉତ୍କଣ୍ଠା ଥାଏ କି ଚାଲ ଜଲ୍ଦି ଜଲ୍ଦି ଭାଇ ତୁ ଗାଡ଼ି ଚଲା। ଆଉ ବହୁତ ଏକ୍ସାଇଟମେଣ୍ଟ ଥାଏ କି ଏତେ ରହସ୍ୟମୟ କଥାଟା ଏଇଟା ଆକ୍ଚୁଆଲି ସତ ନା ମିଛ। ଚାଲନ୍ତୁ ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଯାଉ ଯାଉ ଫାଇନାଲି ଆମେ ଆସି ପହଞ୍ଚିଲୁ। ମୋ ସାଙ୍ଗ କହିଲା କି ଭାଇ ଗୋନାସିକା ତ ଆମେ ଯିବା, ତା ପୂର୍ବରୁ ଆମେ ବ୍ରହ୍ମେଶ୍ୱର ମନ୍ଦିରକୁ ଚାଲ ଦେଖିଦେଇ ଯିବା, ବହୁ ପୁରାତନ ମନ୍ଦିର। ମୁଁ କହିଲି ହଉ ଯେ ଚାଲ, ଯେହେତୁ ସିଏ ଏଠିକାର କେଉଁଝର ଲୋକାଲ, ତ ମୁଁ କହିଲି ଚାଲ ଭାଇ ଯାହା ତୁ ଦେଖେଇବୁ। ତ ଆମେ ଆସି ପହଞ୍ଚିଲୁ ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ଭିତରର ଦୃଶ୍ୟ କେମିତି ଅଛି। ଭକ୍ତଙ୍କର ଗାଧୋଇବା ପାଇଁ ବହୁତ ବଢ଼ିଆ ବନ୍ଦୋବସ୍ତ ଏଠି ହେଇଛି। ଆଉ ଏଇ ଦେଖନ୍ତୁ, ଏଇଠି ଗୋଟେ ବହୁତ ପୁରାତନ ଗୁମ୍ଫା ବି ଗୋଟେ ଅଛି, ରହସ୍ୟମୟ ଗୁମ୍ଫା। ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଲା। ଆମେ ସାଙ୍ଗ ଦୁଇ ଜଣ ଆସି ପହଞ୍ଚିଲୁ ଗୋନାସିକା ମନ୍ଦିର ପାଖରେ, ଯେଉଁଠି ମା ବୈତରଣୀ ବହି ଆସୁଛନ୍ତି। ଆମେ ବହୁ କଷ୍ଟ କରି ଚାଲି ଚାଲି ଉପରକୁ ଗଲୁ। ଆଉ ଫାଇନାଲି ଆସି ଏଠି ପହଞ୍ଚିଗଲା ବେଳକୁ ଦେଖୁ ନନା ତ ମନା କରୁଛନ୍ତି ଫଟୋ ଉଠାଇବା ପାଇଁ। ଫାଇନାଲି ଆପଣ ଦେଖିପାରୁଥିବେ। ଯାଉ ବହୁତ ବଢ଼ିଆ ଲାଗିଲା, ଭଲ ଏକ୍ସପିରିଏନ୍ସ ବି ରହିଲା। ଆପଣମାନେ ଆସନ୍ତୁ, ଆପଣଙ୍କ ପରିବାର ସହିତ ଏଠିକାର ମଜା ନିଅନ୍ତୁ।